ନୂଆ ଏକ ଟାଇଟଲ, ନୂଆ ଏକ ଷ୍ଟୋରି ଆଣ୍ଡ ନୂଆ ଏକ ସ୍କ୍ରିପ୍ଟ ନେଇ ଆସିବାକୁ ଯାଉଛି ଓଡ଼ିଆର ନୂଆ ମୁଭି, ଯାହାର ନାଁ ରଖାଯାଇଛି ତୋର ନାଁର ମାନେ ହଁ। ଏହି ମୁଭିରେ ଆପଣମାନଙ୍କୁ ନଜର ଆସିବେ ଆପଣମାନଙ୍କର ଫେଭରେଟ୍ ହିରୋ ସମ୍ବିତ ଆଚାର୍ଯ୍ୟଙ୍କ ସହିତ ରିୟା ଦେ। ଏବଂ ଏହି ମୁଭିର ବହୁତ ହି ଲୋକପ୍ରିୟ ଆଣ୍ଡ ବହୁତ ହି ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସ୍ ଅଛନ୍ତି ରିୟା ଦେ, ଯିଏକି ପ୍ରଥମରୁ ହିଁ ଭଲ ଭଲ ମୁଭି ଦେଇଛନ୍ତି, ଯାହାକି ପ୍ରେମ ପାଇଁ ମହାଭାରତର ଏକ ଡିଫରେଣ୍ଟ କାଇଣ୍ଡ ଅଫ୍ ଷ୍ଟୋରିକୁ ନେଇ ଆସିଥିଲେ। ଏବେ ନେଇ ଆସୁଛନ୍ତି ଆପଣମାନଙ୍କ ପାଇଁ ତୋର ନାଁ ମାନେ ହଁ। ଏହି ମୁଭିରେ ଆପଣମାନଙ୍କୁ ବହୁତ ହି ସସ୍ପେନ୍ସ ଆଣ୍ଡ ଲଭ୍ ଷ୍ଟୋରି, ତ୍ରିକୋଣ ମିତି ଲଭ୍ ଷ୍ଟୋରି ଦେଖିବାକୁ ମିଳିବ। ତ ଏହି ମୁଭିର ଡାଇରେକ୍ଟର ଅଛନ୍ତି ସୁଜାଂଶୁ ମୋହନ ସାହୁ, ଥିବାବେଳେ ଏହି ମୁଭିର ପ୍ରଡ଼କ୍ସନ୍ ଦାୟିତ୍ୱରେ ଅଛନ୍ତି ଅମୂଲ୍ୟ କୁମାର ଦାସ। ଏବଂ ଏହି ମୁଭିଟି ଯାହାକି ଷ୍ଟୋରି ଲେଖିଛନ୍ତି ସୁଜାତା ଦାସ, ଏବଂ ଏହି ମୁଭିର ପୋଷ୍ଟର ଡିଜାଇନ୍ରେ ଅଛନ୍ତି ଅଜର ଅଲି। ତ ବହୁତ ଶୀଘ୍ର ଏହି ମୁଭିଟି ଆସିବାକୁ ଯାଉଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତ ଆପଣମାନଙ୍କୁ ଏହି ମୁଭିଟି କେତେ ପସନ୍ଦ ଲାଗିବ, ଏହି ମୁଭିଟି ରିଲିଜ୍ ହେଲା ପରେ ହିଁ ଜଣାପଡ଼ିବ। ଏବଂ ଏହି ମୁଭିଟି ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ମେଲର୍ସ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର। ତ ଏହି ମୁଭିଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ମାରିଦେଲେ ନିଶ୍ଚୟ ଜଣାନ୍ତୁ। ଆଣ୍ଡ ଆମ ଚ୍ୟାନେଲ ଏଭିଟିଂ ଟୁ ଅଫିସିଆଲକୁ ନିଶ୍ଚୟ ଲାଇକ୍ ସେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।